ସକାଳୁ ସକାଳୁ ଗରମ ଚା'ର ଚୁସ୍କିଟେ ମାରିଲେ ଦିନ ତମାମ ତାଜା ହେଇଯାଏ। ଏକଥା ଆପଣ ବି ଜାଣିଥିବେ, ଆମେ ବି ଜାଣିଛୁ। ତା ଗରମା ଗରମ ବାମ୍ଫ ଦିନ ତମାମର ଥକାନ ମେଣ୍ଟେଇ ଦେବାକୁ ଯଥେଷ୍ଟ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଚିନି, ଚା ପତି, କ୍ଷୀରରେ ନିର୍ମିତ ଚା ଛଡ଼ା ଯଦି ଅନ୍ୟ କୌଣସି ଚା ପିଇବାକୁ କୁହାଯାଏ, ତାହେଲେ ଆପଣ କ'ଣ କରିବେ? ହୁଏତ ଆମ କଥା ଆପଣଙ୍କୁ ହସ ଲାଗିବ। ଆପଣ ଭାବିପାରନ୍ତି ଏହି ତିନି ଚାରୋଟି ସାମଗ୍ରୀ ବ୍ୟତୀତ ଚାରେ ଆଉ କ'ଣ ପଡ଼ିପାରେ। ଏକଥା ଜାଣିବାକୁ ଆମକୁ ଢେଙ୍କାନାଳ ଯିବାକୁ ପଡ଼ିବ, କାରଣ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଏହି ଟି ଷ୍ଟଲ୍ରେ ମିଳୁଛି 30 ପ୍ରକାର ଚା, ଯାହାକୁ ପିଇବାକୁ ସକାଳୁ ସକାଳୁ ଏଠି ଭିଡ଼ ଦେଖିଲା ଭଳିଆ। ଅନେକ ପ୍ରକାର ଚା ହେଉଛି, ସେ ନାଲ ଚା, ଗ୍ରୀନ୍ ଟି, ରେଡ୍ ଟି, କଫି, ବନଭିଟା, ହର୍ଲିକ୍ସ, ବାଦାମ ଟି, ବ୍ଲାକ୍ କଫି ଇତ୍ୟାଦି, ଚେରମଳିକା ଚା ଇତ୍ୟାଦି ଇତ୍ୟାଦି 35-40 ପ୍ରକାର ଚା ତିଆରି ହେଉଛି ଆଜ୍ଞା। ସବୁଦିନ ସକାଳୁ ଉଠିଲା ମାନେ ମନେ ପଡ଼ିଯାଏ ତାରିଣୀ ଟି ଷ୍ଟଲ୍ ବୁଟୁ ଭାଇଙ୍କ ପାଖରେ ପହଞ୍ଚି ଚାହା ଟିକେ ଖାଇବା। ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଆଉ ବୁଟୁ ଭାଇଙ୍କର ଭଲ ବେପାର ହେଉଛି। ପ୍ରାୟତଃ ତାଙ୍କର 80-100 ଲିଟର ଭଳିଆ କ୍ଷୀରର ଚାହା ହେଉଛି ଏଠି। ଆଉ ସବୁଠୁ ଫେମସ୍ ହେଉଛି ଲେମନ୍ ଟି ବୁଟୁ ଭାଇଙ୍କର। ଆମ ଘର ପାଖରୁ ପାଖାପାଖି 2 କିଲୋମିଟର 2.5 କିଲୋମିଟର ପାଖାପାଖି ଆମେ ବି ସବୁବେଳେ ସବୁଦିନ ସକାଳୁ ଆସିକି ଚା ପିଇକି ଯାଉ। ଏମିତି ବି 3-4 ଥର ହେଇଯାଏ। ଏ ଦୋକାନର ମାଲିକ ଆଳତୁମା ଗାଁର ଭାସ୍କର ରାଉତ, ବୁଟୁ ଭାଇ। ତାଙ୍କ ଚା ଦୋକାନ ତାରିଣୀ ମନ୍ଦିର ସାମ୍ନାରେ ଥିବାରୁ ନା ତାରିଣୀ ଟି ଷ୍ଟଲ୍। ସକାଳ ହେଉ ଅବା ସନ୍ଧ୍ୟା, ଯେତେବେଳେ ଦେଖିବ ଲୋକଙ୍କ ଭିଡ଼, ସେ ଗରିବ ଖଟିଖିଆଠାରୁ ଆରମ୍ଭ କରି ଧନିକ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ ଭାସ୍କର ଓ ବୁଟୁ ଭାଇର ଚା। ଥରେ ପିଇଲେ କାମାକ୍ଷାନଗର ବୁଲିଯିବାର ଆପଣ ମଜା ନେଇପାରିବେ। କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୁଁ ପ୍ରୀତି ଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନ କାଳ ସୋମବାରରୁ ଶୁକ୍ରବାର ରାତି 8:30।